ଚାଷ ଜମିରୁ ମିଳିଲା ଯୁବକଙ୍କ ମୃତଦେହ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କୁଣ୍ଡାମାଲ ଗାଁର ଘଟଣା। ମୃତକ ହେଲେ ସେହି ଗାଁର ଅଚ୍ୟୁତ ସୁନା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ତେଣୁ ହତ୍ୟା ପରେ କେହି ବିଲରେ ତାଙ୍କୁ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ସନ୍ଧ୍ୟାରେ ସେ ପଳସା ଗୋରା ଗାଁକୁ ଆସି ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ଗାଁ ଲୋକେ ଚାଷ ଜମିରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ କରୁଛି। उदित नाग आम प्रतिनिधि रही संपर्क में अधिक सूचना पाई। उदित कौन पूरा घटना जो सकाळ सकाळ जो खबर टा मिलना जे मनमुंडा रो कंटामाल रो जो अच्युत सुना आछन्ति तांको बोले मृत्युदेह पडिथिला एक चासो जमीन एवं सही जगह रे ताको सहित जने आउ जने तांको बंधु थिले जे कि आइस्थिले पैसा गुडा को मार्केटिंग करिया पई ताकि तांको परिवार लोक अभिषेक करछन्ति। तबे गत काली से ताको अच्युत ताको सांगो सहित निज बाइक रे आइस्थिले पैसा गुडा को मार्केट कर मार्केटिंग करिया पई एवं काली संध्या रो आउ से घर को फेर नथिले किंतु आज सकाळ देखला बळ को गोडे पैसा गुडा रो गोडे चासो जमीन ताको अच्युत को मृतदेह पड़ी ताको ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି କି? ଦେଖନ୍ତୁ ମୋର ଯେହେତୁ ଅଚ୍ୟୁତ କାଲି ସନ୍ଧ୍ୟାରୁ ତାଙ୍କ ସାଙ୍ଗ ସହିତ ଆସିଥିଲେ ମାର୍କେଟିଂ କରିବା ପାଇଁ ଏବଂ ତାଙ୍କ ସାଙ୍ଗର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ମିଳିନାହିଁ, ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ପରିବାର ଲୋକ ତାଙ୍କ ସାଙ୍ଗ ଉପରେ ହି ସନ୍ଦେହ ପ୍ରକାଶ କରୁଥିବା ବେଳେ ପୂର୍ବ ଶତ୍ରୁ ତାକୁ ନେଇକି ଏଇଭଳି କାଣ୍ଡ ହେଇଥାଇ ପାରେ ବୋଲି ଅନୁମାନ କରାଯାଉଛି। କାହିଁକିନା ଅଚ୍ୟୁତଙ୍କ ମୁଣ୍ଡର ପଛ ପଟେ ଯୋଉ ଆଘାତ ଲାଗିଛି ତାହା କୌଣସି ଗୋଟେ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଥିବା ସେମିତି ଦୃଶ୍ୟମାନ ହେଉଛି। ତେବେ ଦେଖାଯାଉ ପୋଲିସର ଅନୁସନ୍ଧାନ ପରେ କଣ ଜଣାପଡୁଛି। ବହୁତ ଧନ୍ୟବାଦ ଉଦିତ ସମସ୍ତ ସୂଚନା ପାଇଁ।